Vasudevaya. Om Namo Bhagavate Vasudevaya. Srimad Bhagavatam Pratham Skanda Ashtadasha Adhyaya Shloka 35 Panchatrinshat. कृष्णे गते भगवती शास्त्री उत्पथगामिनां तद्भिन्न सेतुन् अद्याहं सास्मि पश्यतमे बलम् कृष्णे भगवान श्री कृष्ण गते ए जगतरु प्रस्थान परे भगवती भगवान शास्त्री परम शासक उत्थत गामिनाम उत्पात करिबा बालंकु तत् भिन्न अलगा होई सेतुन संरक्षक अद्य आजि अहं मु सास्मि दंड देवी पश्यत देख मे मोर बलम बल आध्यात्मिक शक्ति श्रील प्रभुपाद कृत इंग्राजी अनुवाद श्रील गुरुजन कृत होता ओडिया अनुवाद चराचर समस्त प्राणीकर सर्वोच्च शासक भगवान श्रीकृष्णकर ए धराधाम सुधाम को गमन करिबा परे उत्पात करुथिबा ए राजागण वृद्धि पाइछन्ति तेणु मु ए विषय रे तांकु स्वयं दंड देबि मोर तपशक्ति को समस्त देख भावार्थ अनुभवहीन ब्राह्मण कुमार अल्प ब्रह्मतेज जगु गर्व प्रकाश करिबारु कलीर प्रभाव रे प्रभावित होइगल महाराज परीक्षित कली को चारोटी स्थान रे रहिबा निमित्त अनुमति प्रदान करि सारिछन्ति एहा पूर्वरु वर्णना करा जायछि किंतु परीक्षित महाराज दक्ष राज्य शासन जुगु कली तांकर राज्य रे प्रवेश करिबाकु स्थान पाइ पारिला नाही अर्थात ताकु निर्दिष्ट करा जायथुवा स्थान परीक्षित महाराज साम्राज्य मिल पारा ना तेणु कली सर्वदा सुजोग गुंडुला किपर तार प्रभाव विस्तार एवं भगवान को कृपार से गर्वित अनुभवहीन ब्राह्मण बालक एक छिद्र पाइग ये मुनि कुमार तार शक्तिर ध्वंसात्मक क्रिया प्रदर्शन करने को इच्छा कला से महाराज परीक्षित भली एक महान धार्मिक राजा को दंड देवा निमित्त दुस्साहस कर भगवान श्रीकृष्णकर शोधाम गमन परे से तांकर स्थान नेबा को इच्छा कर यह कलीजुगर प्रारंभिक चिन्ह अटे जो थे कौन अल्प शक्ति संपन्न व्यक्ति कलीर प्रभाव रे भगवान श्रीकृष्ण को अनुकरण करी तांकर स्थान ग्रहण करने को चेष्टा करे प्रचेषा करे अल्प किसी शक्ति प्राप्त हो एक गर्वित व्यक्ति निजक भगवान अवतार बोली दाबी करे भगवान श्रीकृष्ण ए धराधाम विदाय नेबा परे अनेक मिथ्या अवतार प्रवंचक एठारे देखा दी एवं सेमाने सरल निरीह जनसाधारण को प्रतारणा कर चलिछन्ति सेमाने व्यक्तिगत पूजा व प्रतिष्ठा लाभ निमित्त निजक भगवान अवतार बोली प्रचार करथारे कहे पारे जे कलीजुग ब्राह्मण कुमार श्रृंगी जरिया पृथ्वी रे तार अधिकार स्थापन निमित्त सुअवसर पाइल श्रीमद् भागवतम प्रथम स्कंद द्वितीय अध्याय जो 35 नंबर श्लोक आज पाठ कले ए श्लोकर वर्णना अनुजाई
तृष्णा एवं क्षुधार प्रपीड़ित धर्मराज परीक्षित महाराज जंगल मध्य जल अन्वेषण करने को आसी जेतेबले महर्षि समीप आश्रम प्रवेश कले एवं महर्षि समीप ध्यानस्थ थी परीक्षित महाराज कथा श्रवण करें ना परीक्षित महाराज निजको अपमानित बोध कले जदि से पृथ्वीर सम्राट थिले एवं परम धर्मज्ञ थिले सी सहसा जापारी था जे समीप ऋषि बर्तमान ध्यानस्थ अच्छा अत्य महाज्ञान ना पृथ्वी पृष्ठ से कौन घटू से जानपार ना यापारी था पक्ष एत उन्नत भक्त पक्ष स्वयं परमेश्वर भगवान श्रीकृष्ण स्वर प्रयोग कर सुदर्शन चक्र प्रयोग कर अस्वस्थमा द्वारा प्रेरित ब्रह्म स्वर प्रभाव माता उत्तरा गर्भ मध्य रक्षा कर सी किंतु यही समय यहाँ बुझीपारे प्रकृत सी बुझीपारी ना बोले ना जहाँ आम पूर्व प्रभुपाद कथा उद्धार कर सिद्धांत दे सारी ये सब भगवान का इच्छा रे कहीं ना भगवान जहाँ कहते प्राणी मंगल प्रथम कथा कलिजुगर समय आसी जापरी खरा पर बर्षा बर्षा पर शीत ऋतुचक्र पर हुए से युगचक्र पर हुए द्वापर युग सरी जा कलिजुग आसी कलिजुगर भी आवश्यकता अच्छी क्या जो मैंने से भाई कलुषित कर्म करुगर जन्म हाँपी कर्म बाध्य से कलिजुग को कृपा करनी चारोटी अति जहाँ कहती महन्य कृपा प्रदान कौन चारोटी महन्य कृपा ना अन्य युग मानक पाप चिंता कला मैंने तार प्रतिक्रिय जन चेतना कलुषित हे एवं कर्मर प्रतिक्रिया दंडित करे किंतु कलिजुगर चिंता कले कि हम ना वाक्य प्रकाश कले कि हम ना कि कार्य परिणत कले तार रिएक्शन तापर कलिजुग सर्वश्रेष्ठ कृपा हो स्वयं कृष्ण तांको श्रीनाम भाव जो नाम जरिया कलिजुगे आविर्भूत होती कलिजुग धर्म है नाम संकीर्तन एतदर्थ अवतीर्ण श्री सचिनंदन कलिजुगे नाम रूपे कृष्ण अवतार नाम हेते हय सर्व जगत निस्तार कलिजुगे नाम बिनु नाही यार धर्म सर्व शास्त्र सर्व मंत्र सार नाम यही शास्त्र मर्म हरे नाम हरे नाम केवलम कलु नास्तव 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 गतिरण निरपराध नाम लैले हय कृष्ण प्रेम प्राप्ति अन्य युगरे तपश्चरण द्वारा कठोर तपश्चरण द्वारा युग समाधि द्वारा बा तथाकथित प्रज्ञान चक्र उन्मीलन द्वारा जो गति जन प्राप्त हो असंभव कली युगरे हरिनाम संकीर्तन जगह सद्गुरु चरण आश्रित हो निरपराध भाव हरिनाम संकीर्तन जरिए जड़े से महार्घ गति जहाँ को कहे परमार्थ बा पंचम पुरुषार्थ जोटा धर्म अर्थ काम एवं मोक्ष ठार बहु ऊर्ध कथा से स्थिति प्राप्त हुए जोटा ब्रह्माजी दुर्लभ शिवजी दुर्लभ से स्थिति प्राप्त हुए तेरे तापर कलिजुग आए श्रेष्ठ कृपा हो कौन ना स्वयं कृष्ण तांकर महाभाव प्रकाश परम पतित पावन जगन्नाथ रूप से कलिजुगे आविर्भूत हो पतित पावन अवन एवं आउ गोटे श्रेष्ठ कृपा हूँ कलिजुग कृष्ण शास्त्रावतार भागवत उदित शास्त्र वाक्य अनुसार कृष्ण सुधाम प्रगत धर्म ज्ञानाधि सह जो कृष्ण तांकर लीला संग कले धर्म ज्ञानादि सह सुधाम गोलक वृंदावन जात्रा कले से हाहाकार जो मैंने
ଜୀବଜଗତର ମଙ୍ଗଳକାଂକ୍ଷୀ ବନ୍ଧୁ, ସେହିଭଳି ମହାନ ମୁନି ଋଷିଗଣ ଭିତରେ ଆଲୋଡ଼ନ କଲେ। ସେତେବେଳେ ସେମାନଙ୍କର ସେ ଉଦ୍ବିଗ୍ନତାକୁ ଅନୁଭବ କରି ସ୍ୱୟଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ ଜରିଆରେ ଦାସଦେବଙ୍କୁ ଅନୁପ୍ରାଣିତ କରି ଶ୍ରୀମଦ୍ ଭାଗବତଙ୍କ ରୂପରେ ପ୍ରକାଶ କଲେ। ଗଲା ପୁରାଣ ଅର୍କ, ଅର୍କ ବୋଇଲେ ସୂର୍ଯ୍ୟ, ପୁରାଣ ମାନଙ୍କ ଭିତରେ ଅର୍କ ମାନେ ସୂର୍ଯ୍ୟ ସଦୃଶ ଭାଗବତ ଭାବିଥିଲେ। ତେଣୁକରି ଏସବୁ କଳିଯୁଗର ଆଡ଼ଭାନ୍ଟେଜ। ତେଣୁକରି ପ୍ରଥମ କଥା ହେଲା କଳିଯୁଗର ସମୟ ହୋଇଯାଇଛି। କଳିଯୁଗଟା ଅତ୍ୟନ୍ତ ଜଘନ୍ୟ ଯୁଗ, ମନ୍ଦାୟୁ ଆୟୁଷ, ମନ୍ଦ ବୁଦ୍ଧି, ମନ୍ଦ ସ୍ମୃତି, ସବୁ ଦୃଷ୍ଟିରୁ ଅତିହୀନ। ସେଥିପାଇଁ କଳିଯୁଗକୁ ମଧ୍ୟ କୃପା କରାଇ ଏସବୁ ଯାହା କହନ୍ତି କନସେସନ୍ ଦିଆହେଇଛି। ସେଥିପାଇଁ ସତ୍ୟଯୁଗର ମହାମାନବମାନେ ମଧ୍ୟ କଳିଯୁଗରେ ମନୁଷ୍ୟ ସର୍ବପ୍ରଥମେ ବିଶେଷ କରି ଭାରତବର୍ଷରେ ଜନ୍ମ ନେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ବର୍ତ୍ତମାନ କଥା ହେଉଛି କଳିଯୁଗ ଚାଲିଆସିଛି କିନ୍ତୁ ପୃଥିବୀରେ ପ୍ରବେଶ କରିପାରୁଛି, କାରଣ ସମଗ୍ର ପୃଥିବୀର ସମ୍ରାଟ ହୋଇଛନ୍ତି ପରିଚିତ ମହାରାଜ। ସିଏ ଅତ୍ୟନ୍ତ ଯାହାକୁ କୁହନ୍ତି ଧର୍ମଜ୍ଞ, ସେ ଜାଣନ୍ତି ଯେ ଦୁର୍ଲଭ ମାନବ ଜନ୍ମର ପରମ ଲକ୍ଷ୍ୟ ହେଉଛି କୃଷ୍ଣ ଚରଣାରବିନ୍ଦ ପ୍ରତି, କୃଷ୍ଣ ପ୍ରେମ ପ୍ରତି। ତେଣୁକରି ସେ ଦିଗରେ ଯେଉଁଟା ସହାୟକ ସିଏ ତାଙ୍କ ଶାସନଗତ ଢାଞ୍ଚାରେ ସେଇ ବ୍ୟବସ୍ଥା କରିଛନ୍ତି। ସିଏ ଦେଖୁଛନ୍ତି ବଦ୍ଧ ଜୀବ ଯେଉଁମାନଙ୍କର ଚେତନା ସେତେ ଉନ୍ନତ ନୁହେଁ, ଯେଉଁମାନେ ପରମାର୍ଥ ତତ୍ତ୍ୱ ବୁଝିବା ପାଇଁ ଆଗ୍ରହ ନାହିଁ, ସେମାନଙ୍କୁ ସକାମ ପୁଣ୍ୟକର୍ମ ପାଇଁ ଆକୃଷ୍ଟ କରିଛନ୍ତି। ଯାହା କହନ୍ତି ସମଥିଙ୍ଗ ଇଜ୍ ବେଟର୍ ଦାନ୍ ନଥିଙ୍ଗ, କାହିଁକି ନା ସ୍ୱର୍ଗାଦି ଉନ୍ନତ ଲୋକ ଗଲେ କ୍ଷିଣେ ପୁଣେ ମତ୍ୟ ଲୋକ ବିଶନ୍ତି, ପୁଣି ମତ୍ୟ ଲୋକକୁ ଆସିଲେ ସ୍ୱର୍ଗ ଯେହେତୁ ସକାମ ପୁଣ୍ୟ କର୍ମ ଜରିଆରେ ଉନ୍ନତ ଲୋକ ମାନେ ଯିଏ ଚୋରି କରୁନଥିବ, ବୁଭୁକ୍ଷୁକୁ ଅନ୍ନଦାନ କରୁଥିବ, ଶିକ୍ଷାର୍ଥୀକୁ ଶିକ୍ଷା ଦେଉଥିବ, ପୁଷାର୍ଥୀକୁ ପୁଷା ଦେଉଥିବ, ଏଇସବୁ ସକାମ ପୁଣ୍ୟ, ସେମାନେ ପାର୍ଥିବ ବିଚାରରେ ଭଲ ଲୋକ। ତେଣୁକରି ଭଲ ଲୋକଙ୍କ ସମାରୋହରେ ଯେତେବେଳେ ଜଣେ ରହେ, ତାଙ୍କ ସଙ୍ଗରେ ରହେ, ପୁଣି ଯେତେବେଳେ ସେ ପୃଥିବୀକୁ କ୍ଷୀଣ ପୁନା ମତ୍ୟ ଲୋକ ବିଛନ୍ତି ଫେରି ଆସେ, ସେତେବେଳେ ସେ ସାଧାରଣତଃ ଉନ୍ନତ ଚେତନା ସମ୍ବଳିତ ହେଇ ଆସେ। କିନ୍ତୁ କିନ୍ତୁ ସମସ୍ୟା ହେଉଛି ଯେ ସ୍ୱର୍ଗାଦି ଉନ୍ନତ ଦେବଜନୀ ହେଉଛି ଭୋଗଜନୀ, ସକାମ ପୁଣ୍ୟକର୍ମ ଜରିଆରେ ଲୋକ ଇନ୍ଦ୍ରିୟ ଭୋଗ କରିବା ପାଇଁ ପୁଣ୍ୟକର୍ମ ଜରିଆ ଯାଇଥାଏ। ତେଣୁକରି ଦେବ ଶରୀରର ଗଠନ, ଦେବ ଶରୀରର ଇନ୍ଦ୍ରିୟ ଗୁଣ ଦୀର୍ଘ ସମୟ ଧରି ଉପଭୋଗ କରିବା ପାଇଁ ଅଭିପ୍ରେତ। ନନ୍ଦନକାନନରେ କାନନରେ ପାରିଜାତର ଆଘ୍ରାଣ, ଦେବ ଶରୀରରେ କୌଣସି ଦୁର୍ଗନ୍ଧ ବାହାରେ ନାହିଁ, ଝାଳ ବାହାରେ ନାହିଁ, ଏସବୁ ବର୍ଣ୍ଣନା ଅଛି ଦେବ ଶରୀର କଳ୍ପାୟୁଷ। ଏବଂ ତାଙ୍କର ସେ ଅମୃତ ପାନ ଦ୍ୱାରା ନିରୋଗୀ ଥାନ୍ତି ପ୍ରାୟ। ଖୁବ୍ କ୍ୱଚିତ ଯଦି କିଛି ରୋଗ ଗ୍ରାସ କରେ, ବ୍ୟାଧି ଗ୍ରାସ କରେ, ତାହେଲେ ଅଶ୍ୱିନୀ କୁମାର ଦେୟ ସ୍ୱର୍ଗପୁର ବର୍ଣ୍ଣନାରେ ଲେଖା ଅଛି, ଅଶ୍ୱିନୀ କୁମାର ବୈଦ୍ୟ ଦେୟ ଡାକ୍ତର ଦେୟ ସେମାନେ ସଙ୍ଗେ ସଙ୍ଗେ ଚିକିତ୍ସା କରନ୍ତି। ତେଣୁକରି କିନ୍ତୁ ଏସବୁ ଅଛି, କିନ୍ତୁ ସ୍ୱର୍ଗରେ ରାଜ୍ୟରେ ଯେତେବେଳେ ସେ ଅତୁଳନୀୟ ଭୌତିକ ସୁଖ ବା ଇନ୍ଦ୍ରିୟ ସୁଖ ଭୋଗ କରିଥାଏ, ଅପ୍ସରାଙ୍କ ସଙ୍ଗ ଲାଭ କରିଥାଏ, ଅମୃତ ଭକ୍ଷଣ କରିଥାଏ, ଏଠି ଆସିକରି ଏଠି ସେଇଗୁଡ଼ା ତା'ର ଅବଚେତନ ମନରେ ଏତେ ବଳବତୀ ହୋଇଯାଇଥାଏ ଯେ ପୃଥିବୀରେ ଖୋଜେ। କିନ୍ତୁ ସେତେବେଳେ ତା ତ ମାନେ ନିଜ ବାଲାନ୍ସଡ୍ ଆକାଉଣ୍ଟସରେ, କାହିଁକିନା ପୁଣ୍ୟକର୍ମ ଫଳରେ ସେ ସେଠି ଯାଇଥିଲା କ୍ଷଣେ ପୁଣେ ଭଗବାନ କହିଛନ୍ତି ଗୀତାରେ ପରମେଶ୍ୱର ଭଗବାନ ପୁଣ୍ୟକର୍ମ ତ କ୍ଷୟ ହୋଇଯିବ ଆସିବ। ତେଣୁକରି ଏଠି ସେ ଆନନ୍ଦ ଉପଭୋଗ କରିବାକୁ ଯାଇ ନାନାଦି ନିଷିଦ୍ଧ ପାପାଚାରରେ ବ୍ରତି ଇତର ଜୋନିକୁ ପଳାଏ। ବହୁ ଉଦାହରଣ ଅଛି, ଇନ୍ଦ୍ରାସନ ମନ୍ତ୍ରୀ ପକ୍ଷା ଲୋକ ବି ଘୁଷୁରୀ ଜୋନି ପଳାଏ। କିନ୍ତୁ ଯାହା ହେଲେ ବି ସାଧାରଣତଃ ଯେହେତୁ ସେଇଟା ପାର୍ଥିବ ବିଚାରରେ ଯେଉଁମାନେ ଦୁଃଖୀ ରଙ୍କିକୁ ସାହାଯ୍ୟ କରନ୍ତି, ଅନ୍ୟ ପ୍ରତି ଦୟାଶୀଳ, ଚୋରି ଚୁରା କରନ୍ତି ନାହିଁ, ସେହିଭଳି ବ୍ୟକ୍ତିମାନେ ସକାମ ପୁଣ୍ୟକର୍ମର ପରିଣାମ ସ୍ୱରୂପ ସ୍ୱର୍ଗ ଲୋକ ତ ସ୍ୱର୍ଗଠୁ ଆହୁରି ବହୁ ଉନ୍ନତ ଲୋକ ଅଛି, ତପ ଲୋକ, ମହର ଲୋକ, ଜନ ଲୋକ,
ସତ୍ୟଲୋକ ବା ବ୍ରହ୍ମଲୋକ ଇତ୍ୟାଦି ଉନ୍ନତ ଲୋକ ପ୍ରାପ୍ତ ହୁଅନ୍ତି। ତେଣୁକରି ସାଧାରଣତଃ ଯେହେତୁ ଆବିଳତା ଶୂନ୍ୟ ମନୋଭାବାପନ୍ନ ବ୍ୟକ୍ତିମାନେ ତାଙ୍କର ଭୌତିକ ଶରୀରର ପତନ ପରେ ବା ମୃତ୍ୟୁ ପରେ ସ୍ୱର୍ଗାଦି ଉନ୍ନତ ଲୋକ ପ୍ରାପ୍ତ ହୁଅନ୍ତି ଏବଂ ସକାମ କର୍ମରେ ନିଷ୍ଠା ପରାୟଣ ବ୍ୟକ୍ତିମାନେ ସ୍ୱର୍ଗାଦି ଉନ୍ନତ ଲୋକ ପ୍ରାପ୍ତ ହୁଅନ୍ତି। ଅତଏବ ସେମାନଙ୍କ ସଙ୍ଗରେ ପାର୍ଥିବ ବିଚାର ହୁଏ, ସେମାନେ ପ୍ଲାନ୍ କରନ୍ତିନି କାହାର ଚୋରି କରିବା, କାହାର କାହା ବିରୁଦ୍ଧରେ କୂଟନୀତି କରିବା ନା, ସେମାନେ ସେ ଦୃଷ୍ଟିରୁ ମୁକ୍ତ। ସ୍ୱର୍ଗ ରାଜ୍ୟରେ ବର୍ଣ୍ଣନା ଦିଆଯାଇଛି, ସେଠି କେହି କବାଟ ପକାନ୍ତିନି, କୋଲ ପଡ଼େ ନାହିଁ, କେନ ସେଠି। ତେଣୁକରି ସେଭଳି ବ୍ୟକ୍ତି ସାଧାରଣତଃ ଉନ୍ନତ ଚେତନ ସମୃଦ୍ଧି ଆସେ, ଏଇଟା ଗୋଟେ ଆଡ଼ଭାଣ୍ଟେଜ। ତେବେ ଯାହା ହେଉ, ଏହିପରି ଭାବରେ ଯେତେବେଳେ ପୃଥିବୀ ଲୋକରେ ଧର୍ମରାଜ ପରୀକ୍ଷିତ ମହାରାଜ ରାଜତି କରୁଥିଲେ, ଆମେ ଏହା ପୂର୍ବରୁ କହିଲୁ, ସେ ବିଭିନ୍ନ ଚେତନାର ବିଭିନ୍ନ ସ୍ତରରେ ଥିବା ବ୍ୟକ୍ତିମାନଙ୍କର ଆତ୍ମିକ କଲ୍ୟାଣ ପାଇଁ, ଆତ୍ମାର ବିକାଶ ପାଇଁ ସେହି ରକମ ଉପାୟର ବ୍ୟବସ୍ଥା କରିଥିଲେ। ଯେଉଁମାନେ ଗୁରୁତ୍ୱର ପରମାର୍ଥ ତତ୍ତ୍ୱ ବୁଝିଲେଣି, ଯେଉଁମାନେ ବୁଝିଲେଣି ଏ ସ୍ୱର୍ଗ ରାଜ୍ୟକୁ ଯିବା ସକାମ ପୁଣ୍ୟକର୍ମ ଜରିଆରେ ବା ବ୍ରହ୍ମଲୋକକୁ ଯିବା ଏସବୁ କେବଳ ଆତ୍ମପ୍ରବଞ୍ଚନ, ଏପରିକି ଆମେ ପରମ ବ୍ରହ୍ମରୁ ବି ଭଗବାନ ସହିତ ବିଲୀନ ହୋଇଯିବା, ଏ ଆଉ ଗୋଟେ ଭୟଙ୍କର ଆତ୍ମପ୍ରବଞ୍ଚନ ବା ମାୟାବାଦ। ଯେଉଁମାନେ ଏଇଟା ବୁଝିଲେଣି ସେମାନେ ତାଙ୍କର ଜୀବନର ସୁଯୋଗ ନେଇ ସେମାନେ ଭକ୍ତି ପଥକୁ ଆସନ୍ତି। ତେଣୁକରି ଯେଉଁମାନେ ଭକ୍ତି ପଥକୁ ଆସିବା ପାଇଁ ଯୋଗ୍ୟ ତାଙ୍କ ପାଇଁ ପରୀକ୍ଷିତ ମହାରାଜ ତଦନୁଯାୟୀ ବ୍ୟବସ୍ଥା କରିଥିଲେ। ଯେଉଁମାନେ ସ୍ୱର୍ଗାଦି ଉନ୍ନତ ଲୋକକୁ ଯିବା ପାଇଁ ଯୋଗ୍ୟ ସେମାନଙ୍କର ଚେତନା ଅନୁସାରେ ପରୀକ୍ଷିତ ମହାରାଜ ସେମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ଫଳରେ ସବୁଠାରୁ ନିକୃଷ୍ଟ ତତ୍ତ୍ୱ ମାନେ ଧର୍ମ ବିଚାରରେ ଯଦି ଆମେ ଆଜି ସକାମ ପୁଣ୍ୟକର୍ମ ଜରିଆରେ ସ୍ୱର୍ଗାଦି ଉନ୍ନତ ଲୋକ ପାଇବା, ସକାମ ପୁଣ୍ୟକର୍ମ କ'ଣ ନା କଳିଯୋଗୁ ଯେଉଁ ଚାରୋଟି ସ୍ଥାନ ଦେଇଛନ୍ତି, ଅବୈଧ ଜୌନାଚାର, ମାଛ ମାଂସ ଭକ୍ଷଣ, ଦ୍ୱିତ କ୍ରୀଡ଼ା, ନିଶାଦ୍ରବ୍ୟ, ତେଣୁକରି ଏସବୁ କରିଦେଖ ଏହି ସ୍ୱର୍ଗରେ ଯାଇକି ଯାଇପାରିବନି। ତେଣୁକରି ପରୀକ୍ଷିତ ମହାରାଜଙ୍କର କଡ଼ାକଡ଼ି ଶାସନରେ କଳିଯୁଗ ତାର ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ପାଉ। ତେଣୁକରି ସେ ଆମେ ପୂର୍ବରୁ କହିଛେ ପରୀକ୍ଷିତ ମହାରାଜଙ୍କୁ ପଞ୍ଚମ ସ୍ଥାନ ମାଗିଲା, ପରୀକ୍ଷିତ ମହାରାଜଙ୍କ ଚାରୋଟି ସ୍ଥାନ ମାଗିଲା, ପରୀକ୍ଷିତ ମହାରାଜ ଯିଏ ଚାରୋଟି ସ୍ଥାନ ଦେଇ ତାକୁ ଠକି ଦେଖ, କାରଣ ତାଙ୍କ ସାମ୍ରାଜ୍ୟ ତ ଏସବୁ ଜିନିଷ ହେଉନି, ତେଣୁ ଶାସିତ ହେବ କେଉଁଠି। ସିଏ ବି ମହାଦୃତ, ଯାହା ଗୋଟେ ଓଡ଼ିଆରେ କଥା ଅଛି, ଚୋର ଏ ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରରେ ପତ୍ର ଯାଏ, ଗୋଟେ ଓଡ଼ିଆରେ କଥା ନାହିଁ, ସେ ରକମ ନ ସିଏ ମହାଦୃତ। ସିଏ କହିଲା ଆଜ୍ଞା ଏଇ ଚାରୋଟି ସ୍ଥାନ ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ, ତାହା ସେଠୁ ତାକୁ ସୁନା ସୁବର୍ଣ୍ଣ ମାନେ ସୁବର୍ଣ୍ଣଟା ହେଉଛି ଧନର ପ୍ରତି। ତେଣୁକରି ଯେତେବେଳେ ତାଙ୍କର ଟିକିଏ ଭାବାନ୍ତର ଘଟିଲା, ସେ ତ ସୁନାର ମୁକୁଟ ପିନ୍ଧିଥିଲେ, ସମଗ୍ର ପୃଥିବୀର ସମ୍ରାଟ ଏବଂ କୃଷ୍ଣା ଏବଂ କ୍ଷୁଦାରେ ମାନେ ଯାହା କହନ୍ତି ଭୟଙ୍କର ଭାବେ ପ୍ରପୀଡ଼ିତ, ତେଣୁକରି ସେହି ଅବସ୍ଥାରେ ସେ ଜଳ ଅନ୍ୱେଷଣ କରିକରି ଯେତେବେଳେ ଯାଇଛନ୍ତି, ପୃଥିବୀର ସମ୍ରାଟ ତାଙ୍କୁ ଜଳ ନଦେ ନଦେଲା, ଟିକିଏ ବସିବାକୁ ଆସନ ଟିକିଏ ବି ଦେଲେ ନାହିଁ, ଫଳରେ ସେ ଉତ୍କ୍ଷିପ୍ତ ହେଲେ କିନ୍ତୁ କିଛି କ୍ଷତି କରିନାହାନ୍ତି। କିନ୍ତୁ ଏ ଉତ୍କ୍ଷିପ୍ତ ହେବାଟା ହେଉଛି ସୁନା ପିନ୍ଧୁଛନ୍ତି, ସେ ଯେଉଁ ଟିକିଏ ଉତ୍କ୍ଷିପ୍ତ ସାମାନ୍ୟ ହେଲେ ପୁଣି ବୁଝିଥାନ୍ତି, କିନ୍ତୁ ସୁନା କଳିକୁ ସୁନା ଦେଇଥିବାରୁ ତାଙ୍କ କଳି ଦ୍ୱାରା ସେ ପ୍ରପୀଡ଼ିତ ହେଲେ। ପ୍ରପୀଡ଼ିତ ହେଇ ସେ ଫେରି ଆସିବା ବାଟରେ ଗୋଟିଏ ମଲା ସାପକୁ ଧନୁ ତୀର ଦ୍ୱାରା ଉତ୍ତୋଳନ କରି ଶ୍ରମିକ ଋଷିଙ୍କ ବେକରେ ଗୁଡ଼େଇ ଦେଲେ। ଆଚ୍ଛା ବର୍ତ୍ତମାନ ହେଇଛି କ'ଣ, ଏ ଶ୍ଳୋକରେ କୁହାଯାଇଛି ପ୍ରଭୁପାଦଜୀ ମହାରାଜ ତାପରେ ବ୍ୟାଖ୍ୟା ପ୍ରଦାନ କରିଛନ୍ତି ଯେ ଯେତେବେଳେ ସେ ମହାନ ଋଷି ସମୀପଙ୍କର ପୁତ୍ର, ବ୍ରାହ୍ମଣ ଋଷି ସମୀପଙ୍କ ପୁତ୍ର ଶୃଙ୍ଗୀ ଏଇଟା ଶୁଣିଲା,
ସିଏ ଅଳ୍ପ ବୟସ୍କ ବାଳକ ଥିଲା, ଅନୁଭବ ନଥିଲା, ସିଏ କ୍ରୋଧନ୍ମତ ହେଲା। ସେ କ୍ରୋଧନ୍ମତ ହେଇକି କହିଲା, ରାଜା ହେଇକି ଏରକମ ରାଜାମାନେ ହେଉଛନ୍ତି କ୍ଷତ୍ରିୟ, ସେମାନେ କୁକୁର ସହିତ ତୁଳନ୍ତି, ଦ୍ୱାର ଜଗିବା ତାଙ୍କର କାମ, ବ୍ରାହ୍ମଣମାନେ ତାଙ୍କର ପ୍ରଭୁ, କୁ ଅଧିକାର ବଳରେ ସିଏ ଅଛି ପ୍ରଭୁଙ୍କ ଜଳ ପାନ କରିବାକୁ ନାହିଁ। ତେଣୁକରି ଏଠି ସିଦ୍ଧାନ୍ତ ବାକ୍ୟ ଆଚାର୍ଯ୍ୟମାନେ କ'ଣ ଦେବେ ନା, ସେ ଶରୀର ଚେତନା ସ୍ତରକୁ ପଳେଇ ଆସେ, ପ୍ରକୃତରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଏଇଟା ବଦ୍ଧ ଜୀବର ଚେତନାର ଚାରିଟି ସ୍ତର, ଏଇଟା ଭୌତିକ ଜଗତରେ ଦେଖାଯାଏ। ପୁଣି ପୃଥିବୀ ଲୋକ ବା ଅତିରିକ୍ତରେ ସ୍ୱର୍ଗ ଲୋକ ଅନ୍ୟ କେଉଁଠି ଦେଖାଯାଏ, ଚିନ୍ମୟ ଲୋକର ତ ପ୍ରଶ୍ନ ନାହିଁ, ସେ ତ ସମସ୍ତେ ବିଶୁଦ୍ଧ ତତ୍ତ୍ୱ। ତେଣୁକରି ଭୌତିକ ଜଗତ ଭୂତ ପ୍ରକୃତି ଦ୍ୱାରା, ଭୂତ ତ୍ରିଗୁଣାତ୍ମିକା ଭୂତ ପ୍ରକୃତି ଯାହା ସତ ରଜ ଏବଂ ତମ, ଏହି ତ୍ରିଗୁଣାତ୍ମିକା ଭୂତ ପ୍ରକୃତି ଦ୍ୱାରା ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ମଧ୍ୟରେ ଯିଏ ଯେତେ ଅଧିକ ସାତ୍ତ୍ୱିକ ଭାବ ସମ୍ପନ୍ନ ସେମାନେ ବ୍ରାହ୍ମଣ ପଦବାଚ୍ୟ। ଏଇଭଳି ଆମର ବ୍ରାହ୍ମଣର ଗୁଣ କ'ଣ, କ୍ଷତ୍ରିୟର ଗୁଣ କ'ଣ, ସ୍ୱଭାବ ଅନୁସାରେ ବନାକୁ ରହିଛି। ପୁଣି ଭଗବାନ କହିଛନ୍ତି, ଚାତୁବର୍ଣ୍ଣ ମୟାସୃଷ୍ଟ ଗୁଣକର୍ମ ବିଭାଗ, ଏଇଟା ଗୁଣ ଏବଂ କର୍ମ ଅନୁସାରେ ଏଇଟା ଇଏ କରାହେଇଛି, ଏଥିରେ ଜନ୍ମର କୌଣସି ସମ୍ବନ୍ଧ ନାହିଁ। କାରଣ ଦୁଇଟି ଶାସ୍ତ୍ରରେ ଦୁଇଟି ବର୍ଣ୍ଣାଶ୍ରମର ବର୍ଣ୍ଣନା ଦିଆଯାଇଛି, ଗୋଟେ ହେଉଛି ଦୈବୀ ବର୍ଣ୍ଣାଶ୍ରମ, ଗୋଟେ ଦୈତ ବର୍ଣ୍ଣାଶ୍ରମ। ଜନ୍ମଟା ହେଉଛି ଦୈତ ବର୍ଣ୍ଣାଶ୍ରମ, ଦୈବୀ ବର୍ଣ୍ଣାଶ୍ରମ ନୁହେଁ। ସେଥିରେ ଅନ୍ୟ ଅର୍ଥରେ କୁହାଗଲା, ଜନ୍ମ ନେଇ ଯାଇତେ ଶୂଦ୍ର ସଂସ୍କାର ବିଜୟ ଉଚ୍ଚତେ ବେଦାଭ ସେ ବୋଝେ ବିପ୍ଲ ବ୍ରହ୍ମ ଜାଣନ୍ତି ଇତି ବ୍ରହ୍ମ। ଯେତେବେଳେ ବ୍ୟକ୍ତି ଜନ୍ମ ହେଉଛି, ସଂସ୍କାରହୀନ ଭାବେ ଜନ୍ମ ହେଉଛି, ସିଏ ହେଉଛି ଶୂଦ୍ର। ଯେତେବେଳେ ସଦ୍ଗୁରୁଙ୍କ ଗୃହରେ ତାଙ୍କର ଦୀକ୍ଷା ସଂସ୍କାର ହେଉଛି, ତାର ଦ୍ୱିତୀୟ ଜନ୍ମ ହେଉଛି, ଦ୍ୱିତୀୟ ଜନ୍ମ କୁହାଯାଏ ଦ୍ୱିଜ, ସେତେବେଳେ ଦ୍ୱିଜ ହେଉଛି, ଗୋଟେ ହେଉଛି ରେତଜାତ ପୁତ୍ର ଆଉ ଗୋଟେ ଶାଶ୍ୱତ ପରମାର୍ଥ ପୁତ୍ର। ତାପରେ ଯେତେବେଳେ ବେଦ ସ୍ୱାଧ୍ୟାୟ କରି ତା ତତ୍ତ୍ୱ ଅବଗତ ହେଉଛି ସଦ୍ଗୁରୁଙ୍କୁ ଜଣାଶୁଖରେ, ସେ ହେଉଛି ବିପ୍ରାୟ। ଏବଂ ଯେତେବେଳେ ସବୁକିଛି ସେ ବ୍ରହ୍ମମୟ ଦେଖୁଛି, ବ୍ରହ୍ମ ଜାଣନ୍ତି ସେ ତ ହେଉଛି ବ୍ରହ୍ମ, ତାର ଲକ୍ଷଣ କ'ଣ, ସେ ଅତ୍ୟନ୍ତ ଉଦାର, ସମ୍ପୂର୍ଣ୍ଣ ଭାବେ କ୍ରୋଧ ରହିତ, ସମସ୍ତଙ୍କ ପ୍ରତି କୃପାଳୁ, ସର୍ବଭୂତ ହିତେ ରତା, ଅନ୍ୟମାନଙ୍କ ପାଇଁ ଜୀବନଦାନ ପ୍ରଶିକ୍ଷିତ ଦେଇଛି, ଯେମିତି ତାଙ୍କ ନିଜ ଅସ୍ଥିକୁ ଦେଇଥିଲେ ଦେବତାମାନଙ୍କୁ ଇନ୍ଦ୍ର ନେତୃତ୍ୱରେ ଭୂତାସୁର ଚଳାଇବା ପାଇଁ, ସେଥିପାଇଁ। କିନ୍ତୁ କଳିଯୁଗ ତ ସୁଯୋଗ ଖୋଜୁଥିଲା ଏ ବର୍ଣ୍ଣାଶ୍ରମ ଧର୍ମ କିଭଳି ଧ୍ୱଂସ କରିଦେବ, ତେଣୁକରି ସିଏ ଏ ଯେଉଁ ଅଳ୍ପ ବୟସ୍କ ଅନଭିଜ୍ଞ ମିନ କିନ ବ୍ରାହ୍ମଣ ବାଳକ ସୁଯୋଗ, କାହିଁକିନା ଆମେ ଦେଖିଛେ ପୁରାଣରେ ବହୁ ଜାଗାରେ ପିତା ବ୍ରାହ୍ମଣ ପୁତ୍ର କ୍ଷତ୍ରିୟ, ପିତା କ୍ଷତ୍ରିୟ ପୁତ୍ର ବ୍ରାହ୍ମଣ ବହୁତ ଅଛନ୍ତି, ବ୍ୟାସ ବୈଶିଷ୍ଟ ବିଶ୍ୱାମିତ୍ର ଗୌତମ, ଏମାନେ କୂଳ ବିଚାରରେ ବ୍ରାହ୍ମଣ କୂଳ ଜନ୍ମ ନଥିଲେ, ପିଲାମାନେ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ। କେମିତି ବର୍ଷେ କହୁଛନ୍ତି ଅନ୍ୟତମ ଶ୍ରେଷ୍ଠ ବ୍ରାହ୍ମଣ, କିନ୍ତୁ ତାଙ୍କର ପୁତ୍ର ହିରଣ୍ୟାକ୍ଷ ଦୈତ, ସେଥିପାଇଁ ନିଜର ଚିନ୍ତା ନିଜର କାର୍ଯ୍ୟ ତାର ଚାତୁବର୍ଣ୍ଣ ଗୁଣ କର୍ମ। କିନ୍ତୁ ଯେତେବେଳେ ଶରୀର ଚେତନା ସ୍ତର ବିଚାରିଲେ ସେତେବେଳେ କ'ଣ ଆସକ୍ତି ଅଛି, ଦୈହିକ ଆସକ୍ତି ଅଛି, ସାଧାରଣତଃ ଏଇଟା ବଦ୍ଧ ଜଗର ଜୀବର ଗୋଟେ ପ୍ରବୃତ୍ତି। ଆମେ ଯେତେ କଥା କହିଲେ ବି ଯେତେ କଥା ଶୁଣିଲେ ବି ଦୈହିକ ଆସକ୍ତି କ'ଣ ଆମେ ଛାଡ଼ିପାରୁଛୁ, ଆମେ ବିଭିନ୍ନ ଭାବରେ ବୁଝାଉଛୁ। ଧର ଆମର ଗୋଟିଏ ସନ୍ତାନ, ସିଏ ଅଳି କରୁଛି ₹100 ଦିଏ, ବାସ୍ତବ ଜଗତ କଥା ମାଗୁଛି, ଆମେ ତାକୁ କଷ୍ଟେ ମଷ୍ଟେ ₹100 ଦେଉଛୁ। କିନ୍ତୁ ପଡ଼ୋଶୀ ଘର ଗୋଟେ ସନ୍ତାନ ଯଦି ଅଳି କରୁଛି ₹100 ଆମେ କ'ଣ ଦେଉଛୁ, ଆମେ ଭାବୁଛେ ସିଏ କ'ଣ, ଏଇଟା ଦୈହିକ ବିଚାରରେ ଆମେ ସଂକ୍ରମିତ ହେଉଛେ। ଶାସ୍ତ୍ର କ'ଣ କହିଲେ, ଯଶାତ୍ମ ବୁଦ୍ଧି କ'ଣକେ ପିଧା ଟିକେ ଦେହି କଳକ୍ରତି ଜନେଷୁ ଅଭିଜ୍ଞତୁ ସର୍ବତ, ଅର୍ଥାତ୍ ଯିଏ କପ ବାତ ପିତ୍ତ ପରିପୂରିତ
ସେ ଦେହ ପୂର୍ବକ ମୁଣାଙ୍କୁ ମୁଣାରେ ଆତ୍ମଜ୍ଞାନ କରେ, ଅର୍ଥାତ୍ ମୁଁ ମନୁଷ୍ୟ, ମୁଁ ଦେବତା, ମୁଁ ପଶୁ, ମୁଁ ସିଦ୍ଧ, ମୁଁ ଚରଣ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ବ୍ୟବସାୟୀ, ମୁଁ ଚାକିରିଆ, ମୁଁ ରାଜା, ମୁଁ ପ୍ରଜା, ମୁଁ ଭାରତୀୟ, ମୁଁ ଆମେରିକା। ଯେଉଁମାନେ ସତ୍ୟଦ୍ରଷ୍ଟା ସେମାନେ କହନ୍ତି ଏମାନେ ଆକୃତିରେ ସିନା ମନୁଷ୍ୟ ଶରୀରଧାରୀ, କିନ୍ତୁ ଚିନ୍ତା ଏବଂ ଚେତନା ଦୃଷ୍ଟିରୁ ଏକ ଗାଈ ଏବଂ ଗଧଠାରୁ ଉନ୍ନତ। ତାହେଲେ ଆମକୁ ପ୍ରଥମେ ମନୁଷ୍ୟ ପର୍ଯ୍ୟାୟକୁ ଆସିବାକୁ ପଡ଼ିବ, ତାପରେ ମନୁଷ୍ୟ ପର୍ଯ୍ୟାୟରୁ ବ୍ରାହ୍ମଣ ସ୍ତରକୁ ଯିବ। ବ୍ରାହ୍ମଣତ୍ୱ ବିନା କେବେ ହେଲେ ଆମର ଆତ୍ମିକ ବିକାଶ ହୋଇପାରିବ। ସମାଜରେ ବ୍ରାହ୍ମଣଗଣ ହେଉଛନ୍ତି ମସ୍ତିଷ୍କ ସ୍ୱରୂପ, ଏକ ବ୍ରାହ୍ମଣ ବିହୀନ ସମାଜ ଏକ ମସ୍ତକ ବିହୀନ ସମାଜ, ଏଟା ସୁନିଶ୍ଚିତ। କଳିଯୁଗରେ କେହି ବ୍ରାହ୍ମଣ ନାହାନ୍ତି, ସେଥିପାଇଁ ଶାସ୍ତ୍ର କହିଲେ କଳୌ ସର୍ବେ ଶୂଦ୍ର ସମ୍ଭବା, କଳୌ ସର୍ବେ ଶୂଦ୍ର ସମ୍ଭବା। କିନ୍ତୁ ଯେତେବେଳେ ବ୍ୟକ୍ତି କ'ଣ କରେ ନା ଶରୀର ଚେତନା ସ୍ତରକୁ ଚାଲିଆସେ, ଧର ଆମର ପିତା ଜଣେ ଦକ୍ଷ ଶଲ୍ୟ ଚିକିତ୍ସକ ବା ସର୍ଜନ, ଆମେ ମୋଟେ ମେଡ଼ିକାଲ ସାଇନ୍ସ ଧାର କରିନେ ମାନେ ଛୁଇଁନେ, ଆମେ କିନ୍ତୁ ଗୋଟେ ଛୁରୀଟେ ଧରି ଓପନ୍ ହାର୍ଟ ସର୍ଜରୀ କରିବାକୁ ଯିବା, କାରଣ ସେ ପେସେଣ୍ଟ ବା ରୋଗୀର ଅବସ୍ଥା କ'ଣ, ରାମ ନାମ ସତ୍ୟ ହରିନାମ ସତ୍ୟ କେମିତି କରିବା। ଏଇଟା ହେଉଛି କଳିଯୁଗର କାମ, ବର୍ଣ୍ଣାଶ୍ରମ ଧର୍ମକୁ ଧ୍ୱଂସ କରିବା ପାଇଁ ସିଏ ଅନଭିଜ୍ଞ ବାଳକର ସୁଯୋଗ। ଇଏ ଶରୀର ବିଚାର ପାଇଁ ରାକେଲ ଆରି ସିଏ ଏମିତି ସାହସ କରିପାରିଲା, ଦେଖ ମୋର ବର୍ତ୍ତମାନ ଆଧ୍ୟାତ୍ମିକ ଶକ୍ତି ବଳରେ ମୁଁ ତାକୁ କିପରି ଧ୍ୱଂସ କରୁ। ମୁଁ ପୁରାଣରୁ ପଢ଼ିଛି ବିଶ୍ୱାମିତ୍ର କ୍ରୋଧିତ ହୋଇ ବଶିଷ୍ଠଙ୍କର ସତ୍ୟ ପୁତ୍ରକୁ ହତ୍ୟା କରିଥିବା ସତ୍ତ୍ୱେ ବ୍ରାହ୍ମଣ ବଶିଷ୍ଠ ତାଙ୍କୁ କ୍ଷମା କରିଥିଲେ, ଏବଂ ସିଏ ଯେତେବେଳେ ଅଚିନ୍ତ ତପଶକ୍ତି ପ୍ରାପ୍ତ ହୋଇ ଯାଇଥିଲେ ବଶିଷ୍ଠଙ୍କ କୁଟୀରାଶ୍ରମକୁ, ଭାବିକରି ଯେ ବଶିଷ୍ଠ ମୋତେ ଡାକିବେ ବ୍ରହ୍ମର୍ଷି ବିଶ୍ୱାମିତ୍ର, ଯଦି ନ ଡାକିବେ ମୁଁ ଯେଉଁ ଅଚିନ୍ତ ତପଶକ୍ତି ପାଇଛି ତାପରେ ତାଙ୍କୁ ଧ୍ୱଂସ କରୁ। ଯେତେବେଳେ ଏଇ ଭାବନା ହିଁ ଏଇ ଭାବନା ଯୁକ୍ତ ହିଁ ସେ ଯାଇଥିଲେ ବଶିଷ୍ଠଙ୍କ ଆଶ୍ରମ, ଏବଂ ସିଏ କହି ତାଙ୍କୁ ଦେଖୁ ଦେଖୁ ବଶିଷ୍ଠ କହିଲେ ଆଗଚ୍ଛନ୍ତୁ ଦେବର୍ଷି ବିଶ୍ୱାମିତ୍ର। ସେ ପ୍ରଥମେ ଅତି କ୍ରୋଧିତ ହେଲେ, ତା ପର ମୁହୂର୍ତ୍ତରେ ତାଙ୍କର ଭାବାନ୍ତର, ସେ କହିଲେ ହେ ଭଗବାନ ମୁଁ କ'ଣ କରୁଛି, ମୋ ତପଶକ୍ତିକୁ ମୁଁ ଧ୍ୱଂସାତ୍ମକ ଏତେ ବଡ଼ ସାଧୁକୁ ମୁଁ ଧ୍ୱଂସ କରିବି। ତାଙ୍କର ଅନ୍ତର ଭାବ ବଶିଷ୍ଠ ବୁଝିପାରି ତାଙ୍କୁ ଡାକିଲେ ଆଗଚ୍ଛନ୍ତୁ ବ୍ରହ୍ମର୍ଷି ବିଶ୍ୱାମିତ୍ର। କିନ୍ତୁ ଏଠି କ'ଣ ହେଲା ସଙ୍ଗୀ କ୍ଷେତ୍ରରେ ନା ବିପରୀତ, କାରଣ କଳିଯୁଗର ପ୍ରଭାବ ସିଏ ଦୈହିକ ଚେତନା ସ୍ତରକୁ ଚାଲିଅଛି, ସେଥିପାଇଁ ତାଙ୍କର ପିତା ଶ୍ରୀ ଅତି ଉଦ୍ଧତ ବ୍ରାହ୍ମଣ କି ପରେ ତାର ଅଭିଶାପ ପାଇଁ ବହୁତ କାନ୍ଦିବେ, ଆରେ ଏତେ ବଡ଼ ରାଜାଙ୍କୁ କ'ଣ କଲୁ ବହୁତ କାନ୍ଦିବେ। କିନ୍ତୁ ଇଏ ତାର ଯାହା କହିଲେ ପ୍ରଭୁପାଜୀ ମହାରାଜ ଅନଭିଜ୍ଞ ବାଳକ, ସିଏ ଯାହା କହନ୍ତି କ୍ଲେମେଟ୍ ବାହାଦୁର ଦେଖିବାକୁ କହିଲା ବା ଦେଖ ମୋ ତପଶକ୍ତି ବଳରେ କ'ଣ କହୁଛି, ତାକୁ କରି ଧ୍ୱଂସ କରୁଛି। ଏଇଟା ହେଉଛି କଳିଯୁଗର ଭାବନା, ପ୍ରଥମେ କଳିଯୁଗ ବର୍ଣ୍ଣାଶ୍ରମ ଧର୍ମକୁ ଧ୍ୱଂସ କରୁଛି, ତାପରେ ଯେ ଶୃଙ୍ଗୀଠୁ ଏଇଟା ଆରମ୍ଭ ହୋଇଛି ଗୌପାଜନ କରୁଛି, ତାପରେ ଦୈହିକ ଚେତନା ଉପରେ ଆଧାରିତ ଜାତି ଭେଦର ପ୍ରାବଲ୍ୟ ହେଉଛି। ଜଣେ ବ୍ରାହ୍ମଣ କି କେବେ କହିବ ମୁଁ କୋଢ଼ାଡ଼ି, ତେଣୁକରି ସିଏ ହାଡ଼ିଠୁ ଆହୁରି କୁଚିତ କାମ କରେ ସେ ବ୍ରାହ୍ମଣ, ତେଣୁକରି ସିଏ ଏଇଭଳି ଭାବରେ ଯେତେବେଳେ କୁସଂସ୍କାର କରିଯାଇଛି, ତାପରେ ଆମେ ଯାହା ପୂର୍ବରୁ କହିଛୁ ଯଜ୍ଞରେ ପଶୁବଳି ଦିଆଯାଉଥିଲା, ଗୋମେଧ ଯଜ୍ଞ ଅଶ୍ୱମେଧ ଯଜ୍ଞ କାହିଁକି, ସେତେବେଳେ ଅତି ସୁଯୋଗ୍ୟ ବ୍ରାହ୍ମଣମାନେ ଥିଲେ ଯେଉଁମାନେ ନିର୍ଭୁର ଭାବରେ ବେଦର ମନ୍ତ୍ରକୁ ସାଧନ କରି ଶ୍ଳୋକ ଆବୃତ୍ତି କରୁଥିଲେ, ଏବଂ ଯେଉଁ ଯଜ୍ଞକୁଣ୍ଡରେ ଧର ଗୋଟେ ଗୋମାତା ବା ଇଏ ଅଶ୍ୱ ବଳି ପଡ଼ୁଥିଲେ, ସାଙ୍ଗେ ସାଙ୍ଗେ ସେ ଯଜ୍ଞକୁଣ୍ଡରେ ସମସ୍ତେ ଦେଖୁଥିଲେ ଗୋଟେ ଅତି ଦିବ୍ୟ ଚିନ୍ମୟ ଶରୀର ଉଦ୍ଭୁତ ହୋଇଥିଲା, ଏବଂ ଗୋମାତା ଶରୀରରେ ବା ଅଶ୍ୱ ଶରୀରରେ ଥିବା ଆତ୍ମା ସେହି ଶରୀର ପ୍ରାପ୍ତ ହୋଇ ଅତି ଉନ୍ନତ ଦିବ୍ୟ ଧାମକୁ ଯାତ୍ରା କରୁଥିଲେ, ଏବଂ ତାର ପ୍ରଭାବରେ ସେ ବ୍ୟାପକ ଅଞ୍ଚଳରେ
ମାନସିକ ଶୁଦ୍ଧତା ଖେଳିଯାଉଥିଲା, ଲୋକଙ୍କର ଭାବ ବିଶୁଦ୍ଧତା ହେଉ, କିନ୍ତୁ କଳି ଯୁଗରେ ଏଟା ସମ୍ଭବ ନୁହେଁ, ପରିବେଶ ସେଥିରେ ଅନୁକୂଳ ନୁହେଁ ଏବଂ କଳିଙ୍କ ଜୀବନର ସେ ଶୁଦ୍ଧତା ନାହିଁ, ସେଥିପାଇଁ କୁହାଗଲା କଳୁ ସଭ୍ୟ ଶୁଦ୍ଧ ସମ୍ଭବ, ସେଥିପାଇଁ ଶାସ୍ତ୍ରରେ ବାରଣ କରାଯାଇଛି, ଶାସ୍ତ୍ରରେ ବାରଣ କରାହେଇଛି କ'ଣ ପାଞ୍ଚଟା ଜିନିଷ କଳି ଯୁଗରେ ବାରଣ କରାହେଇଛି, ଗୋମେଧ ଯଜ୍ଞ ଅଶ୍ୱମେଧ ଯଜ୍ଞ କଲେ ଏଟା କେବଳ ଜଣେ ଗୃହତ୍ୟାଗକାରୀ ବା ମନୁଷ୍ୟ ପଶୁ ହତ୍ୟାକାରୀ ଭାବିବେ ନ କରିବ, ସେଥିପାଇଁ ଗୁଣେଧ ଯଜ୍ଞ ଅଶ୍ୱମେଧ ଯଜ୍ଞ ଶ୍ରାଦ୍ଧରେ ମାଂସାର୍ପଣ ସେତେବେଳେ କ'ଣ ହେଉଥିଲା, ଯେଉଁ ଯଜ୍ଞ କୁଣ୍ଡରେ ପଶୁଟି ବଳି ପଡ଼ୁଥିଲା ତାର ସବୁ ଶରୀର ମଧ୍ୟ ବ୍ୟବହୃତ ହେଉଥିଲା, ତାଦ୍ୱାରା ତାର ଆହୁରି ମଙ୍ଗଳ ହୋଇଥିଲା, କିନ୍ତୁ ସେଇଟା କଳି ଯୁଗରେ ସମ୍ଭବ ନୁହେଁ, ସେଥିପାଇଁ ଶ୍ରାଦ୍ଧରେ ମାଂସାର୍ପଣ ଏବଂ ଦେବରଣା ସୁତତ୍ପର, ଯଦି ପତ୍ନୀଙ୍କ ଗର୍ଭରୁ ପୁତ୍ର ସନ୍ତାନ ହେଉନଥିଲା ତାହେଲେ ଧର୍ମୀୟ ରୀତିରେ ଦିଅରଙ୍କ ସ୍ୱାମୀର ଅନୁମତି ସହିତ ଦିଅରଙ୍କ ଠାରୁ ପୁତ୍ର ସନ୍ତାନ ହେବ, ଏବଂ ଆଉ ଗୋଟେ ଦେବରଣ ସୁତତ୍ପତି ଆଉ ସନ୍ନ୍ୟାସ, ସନ୍ନ୍ୟାସ ଧର୍ମ କଳିଯୁଗରେ ବାରଣ କରାଯାଇଛି, ସେଥିପାଇଁ ମହାପ୍ରଭୁ ପ୍ରକୃତରେ ସନ୍ନ୍ୟାସ ଧର୍ମ ଛାଡ଼ିଲା ପରେ ଆଉ କ'ଣ ଧରିଛନ୍ତି, ଚୈତନ୍ୟ ଚେତା ମୋତେ କହିଛନ୍ତି ସନ୍ନ୍ୟାସ କି କାର୍ଯ୍ୟ ମୋତେ ପ୍ରେମ ମାତ୍ର ଅଛି, ତେଣୁକରି ଏ ପାଞ୍ଚଟାକୁ କଳି ଯୁଗରେ ବାରଣ କରାଯାଇଛି, କିନ୍ତୁ କଳି ଯେହେତୁ ତାର କଳୁଷିତ ପ୍ରଭାବ ଦେଖେ, ପ୍ରଥମେ ଜାତିଭେଦ ହେଇ ଉଠିଲା, ତାପରେ ଯେଉଁମାନେ ମାଂସ ଖାଇଥିଲେ ଦିନେ ତାଙ୍କର ସେ ପୈସାଚିକ ଲାଳସା ଅଛି, ସିଏ ଧର୍ମ ନାଁରେ ବଳି କଥା କଣ୍ଟିନ୍ୟୁ କରେଇଲେ, ଯେଉଁଟାକି ଜଘନ୍ୟ ପାପ, କେବଳ ମର୍ଡର ଭଗବାନ ବୁଦ୍ଧବାସ ତାକୁ ଅପୋଜ କଲେ, ତାପରେ ତ କଳିଯୁଗଙ୍କ ପ୍ରଭାବରେ ବିଭ୍ରାଟ ହେଇ ଚାଲିଯିବ, ସେଥିପାଇଁ କଳିଯୁଗରେ ଏସବୁ କଥା ସତ୍ତ୍ୱେ ଯାହା ଆମେ କହିଲେ, ଯାହା ଭାଗବତ ଦ୍ୱାଦଶ ସ୍କନ୍ଧରେ କୁହାଗଲା, କଳି ଦୋଷ ନିଧି ରାଜନ ଅସ୍ତ୍ୟ ମହାନ ଗୁଣ କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗମ କରଙ୍ଗ ଭେଜେ, ହେ ରାଜନ ନବଯୋଗୀନ୍ଦ୍ରଣ ଭେଟି ଜଣେ ହବି ସେ ନିମି ରାଜାଙ୍କୁ କହୁଛନ୍ତି, ହେ ରାଜନ ଏ କଳିଯୁଗ ନିହାତି ଅତି କଦର୍ଯ୍ୟ ଯୁଗ ଏଥିରେ ସନ୍ଦେହ ନାହିଁ, ଅତି ଭୟଙ୍କର, କିନ୍ତୁ ଏ ଯୁଗର ଗୋଟେ ମହାନ ଗୁଣ ଅଛି ଯେଉଁଟାକି ଅନ୍ୟ ଯୁଗ କ'ଣ ନା, କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗମ କରଣ ଭୋଗ, ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର କୀର୍ତ୍ତନରେ, କୀର୍ତ୍ତନ କହିଲେ ଅନ୍ତଃକରଣ ଶ୍ରବଣମ କୀର୍ତ୍ତନ, ଆମେ ପୂର୍ବରୁ କହିଛେ ଗୋକର୍ଣ୍ଣଙ୍କ ଉଦାହରଣ ବି ତାଙ୍କର ଭାଇ ଯଦି ବ୍ରାହ୍ମଣ କୁଳଜ କିନ୍ତୁ ମହାପାପୀ ଥିଲେ, ସେ ପିଶାଚ ସ୍ୱର ପାଇଁ ବହୁ କଷ୍ଟ ପାଉଥିଲେ, ଯେତେ ଯାହା ବ୍ୟବସ୍ଥା କଲେ ତାଙ୍କର ପରମ ବୈଷ୍ଣବ ଭାଇ ଗୋକର୍ଣ୍ଣ ସେ ଉଦ୍ଧାର ପାଇଲେନି, ଶେଷରେ ସୂର୍ଯ୍ୟଦେବଙ୍କ ଅନୁମତିରେ ସୂର୍ଯ୍ୟଦେବଙ୍କ ଦ୍ୱାରା ନିର୍ଦ୍ଦେଶ ପ୍ରାପ୍ତ ହୋଇ ସେ ଭାଗବତ ସପ୍ତାହ ଯଜ୍ଞ ଅନୁଷ୍ଠିତ କରିଲେ, ପରମ ବୈଷ୍ଣବ ଠାକୁର ଗୋକର୍ଣ୍ଣ ଭାଗବତ ସପ୍ତାହ କରୁଛନ୍ତି ଶୁଣି ଲକ୍ଷ ଲକ୍ଷ ମୁଣ୍ଡିନ ସେଠି ପହଞ୍ଚିଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା ଭାଗବତ ସପ୍ତାହ ସମ୍ପନ୍ନ ପରେ ଦୁନ୍ଦୁ ହୁଏ ସେ ପିଶା ସ୍ୱର ଯିଏ ପାଇଥିଲା ସେ ଦିବ୍ୟ ସ୍ୱର ପାଇ ଚିନ୍ମୟ ରଥର ବେପଟେ ଚାଲିଲା, ମୁନିରୁ ସେମାନେ ବିଛିଲେ, ତାହା ଲଜ୍ଜାରେ ନିଜ ନିଜ ମୁହଁକୁ ଦେଖି ତଳେ ଚଳିଥିଲେ, କାହିଁକି ନା କେଉଁ ଭାବରେ ଶ୍ରବଣ କରିବେ, କେଉଁ ଭାବରେ ଭାବି ଚାଲିଛନ୍ତି, ସିଏ କେଉଁ ଭାବରେ ଶ୍ରବଣ କରିବେ, ନିରାଶ ମାନ ଯଦି ବିଷୟ ପ୍ରଚଣ୍ଡ ବିଶ୍ୱାସ ସହିତ ଏଇଥର ମୁଁ ଉଦ୍ଧାର କରିଥିଲି, ହେଲ୍ପଲେସ୍ ନିରାଶ ମାନ ଯଦି ବିଷୟ, କିନ୍ତୁ ଆମେ ଶୁଣିଛେ କ'ଣ, ମୁଁ ଏଇଟା ଜାଣିଛି ଜାଣିଛି, ମୁଁ ତ ଏଇଟା ପ୍ରବଚନ କହିଥିଲି ମନେ ମନେ, ହଁ ଏଇଟା ଭଲ କହୁଛନ୍ତି, ଏଇଟା ବ୍ୟାଖ୍ୟା ଭଲ କରୁଛନ୍ତି, ଏମିତି ବିଭିନ୍ନ ଗହିତ ଭାବ ତେଣୁକରି ଆମେ ଶ୍ରବଣ କରୁ, ତେଣୁକରି ଏଠି କୁହାଗଲା ନା କଳେ ଦୋଷ ନିଧି ରାଜନ ଅସ୍ତି ଐକ୍ୟ ମହାନ ଗୁଣନ କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗମ କରଣ ଭଜେ, ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ସଂକୀର୍ତ୍ତନ ଯଜ୍ଞ ଜରିଆରେ ଆମେ ଶ୍ରବଣ କୀର୍ତ୍ତନ ଇତ୍ୟାଦି ଜରିଆରେ ଜଣେ ସେ ମହାର୍ଘ ଫଳ କ'ଣ କୃଷ୍ଣ ପ୍ରେମ, ସେ କୃଷ୍ଣ ପ୍ରେମ ହରିନାମ ସଂକୀର୍ତ୍ତନ ଜରିଆରେ ସବୁ କଳି ଯୁଗରେ ମିଳିବ, ଶାସ୍ତ୍ରର ସିଦ୍ଧାନ୍ତ ବାକ୍ୟ ହେଉଛି ଗୋଟିଏ କଳ୍ପରେ ହଜାର ହଜାର
ତ୍ରେତା ଯୁଗରୁ ଗୋଟିଏ ଯୁଗରେ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଆସିଲେ। ହଜାର ହଜାର ଦ୍ୱାପର ଯୁଗ ମଧ୍ୟରୁ ଗୋଟିଏ ଦ୍ୱାପର ଯୁଗରେ ହିଁ ଅଚିନ୍ତନାନ୍ତ ପୂର୍ଣ୍ଣ ପରମତତ୍ତ୍ୱ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆସିଲେ। ଏବଂ ହଜାର ହଜାର କଳିଯୁଗ ଭିତରେ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଆସିଥିବା ଦ୍ୱାପର ଯୁଗ ପ୍ରକାରେ ସ୍ୱୟଂ କୃଷ୍ଣ ଗୌରବ ହୋଇଥିଲା। ସେଥିପାଇଁ କହିଲା ଯୁଗେ ଯୁଗେ ସମ୍ଭବାନୀ ଯୁଗେ ଯୁଗେ, ଏଇଟା ଯୁଗେ ଯୁଗେ ଶବ୍ଦର ଅନ୍ୟ କଥା ଯେତେବେଳେ ଧର୍ମଜ୍ଞାନୀ ହିଁ ସେ ତ ଯୁଗେ ଯୁଗେ ବୁଝୁଛି, ଏଇଟା ବି ଯୁଗେ ଯୁଗେ ଶବ୍ଦର ଅନ୍ୟ କଥା। ଯେମିତି କୁହାଯାଏ ଯେ ପ୍ରତି ଶ୍ଳୋକେ ପ୍ରତ୍ୟକ୍ଷରେ ନାନା ଅର୍ଥ କୃଷ୍ଣତୁଲ୍ୟ ଭଗବତ ବିଦୁ ସର୍ବସ ପ୍ରତି ଶ୍ଳୋକେ ପ୍ରତ୍ୟକ୍ଷ। ତେଣୁକରି ଏଠି ଯାହା କହିଲା ମହାପ୍ରଭୁ ଯେଉଁ ଯୁଗରେ ଆସୁଛନ୍ତି ତାକୁ କହିଲେ ଧନ୍ୟକଳୀ, ଏହି ଯୁଗର ବିଶେଷତ୍ୱ ହେଉଛି ଅନ୍ୟ କଳି ଯୁଗର ହରିନା ମନ୍ଦିରରେ ଜଣେ ବୈକୁଣ୍ଠ ପ୍ରାପ୍ତି ହୁଏ ଚିହ୍ନ ଶାଶ୍ୱତ ଚିହ୍ନ ଗତି ପ୍ରାପ୍ତ, କିନ୍ତୁ ଅତି ଦୁର୍ଲଭ କୃଷ୍ଣ ପ୍ରେମ ପ୍ରେମ ଲୋକ ଭୂଗୋଲୋକ ବୃନ୍ଦାଳ ପ୍ରାପ୍ତି ପ୍ରାପ୍ତି ହେବା ସହଜ ନୁହେଁ, ଯେଉଁଟାକି ଏହି କରିବେ ନିରପରାଧ ନାମରେ ହେଲା କୃଷ୍ଣ ପ୍ରେମ ଯାହା କହିଲା ଗୁରୁଦେବ ମୁଖ୍ୟ ପଥେ ଯିବା ପାଇଁ କୃଷ୍ଣ ପ୍ରେମ ଆଉ ସେ କ୍ଷମା ମାଗି ହୋଇଛି ନା ସରବ ନାହିଁ ଛାତି ଯନ୍ତ୍ରଣା କି ବହୁତ କଥା କହିବାକୁ ଇଚ୍ଛା ଥିଲା କିନ୍ତୁ ଭଲ ଲାଗୁନି ଆଉ ଦୁଇଟି ଆମେ ସମୟ କରିବା ଶ୍ରୀ କୃଷ୍ଣ ଜୟ ପୂର୍ଣ୍ଣ ପରମ ଅଧ୍ୟାତ୍ମ ସତ୍ ଗୁରୁଦେବ ଶୀଲ ଗୌର ଗୋବିନ୍ଦ ସନ୍ନିତ ସଦ୍ଗୁରୁଦୀପ ଜୟ ପୂର୍ଣ୍ଣ ପରମ ଅଧ୍ୟାତ୍ମ ସତ୍ ପରମ ଗୁରୁଦେବ ଶୀଲ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ନିତ୍ୟ ସତ୍ପରମ ଗୁରୁଦେବ ଜୟମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ଜୟମ ଶ୍ରୀମଦ୍ ଭାଗବତଂ କଥା କୀର୍ତ୍ତନ ଯଜ୍ଞ ଜୟମ ଶ୍ରୀମଦ୍ ଭାଗବତଂ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତ ଶ୍ରୋତା ବୃନ୍ଦ ସମବେତ ଭକ୍ତ ବୃନ୍ଦ ଗୌର ପ୍ରେମାନନ୍ଦ ଜଗିଦାନ ହେଇଯିବ।